ଯେହେତୁ ଖାମଖିଆଲି ଭାବେ ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ଆପଣମାନେ ଦେଖିଥିବେ, କୌଣସି ନିର୍ବାଚନ ମଣ୍ଡଳୀ କଥା ମୁଁ କହିବା ପାଇଁ ଚାହୁଁନି। ଗୋଟେ ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ଯେଉଁମାନେ ଦଳର ନଥିଲେ, ସେମାନଙ୍କୁ ଆଣିକିନି ଟିକେଟ ଦେବା, ଯେଉଁମାନେ ଦଳର ବିଭିନ୍ନ ଅସୁବିଧା ସମୟରେ ମାଡ଼ ଖାଇ, ଗାଳି ଖାଇ, ଜେଲରେ ରହି ବିଭିନ୍ନ ସମୟରେ ଦଳ ପାଇଁ ଆଗକୁ ଯାଇଥିଲେ, ତାଙ୍କୁ ନେଗ୍ଲେକ୍ଟ କରିଦେଇକିନି ବିଭିନ୍ନ ଲୋକଙ୍କୁ ଥଇଥାନ କରାଯାଇଥିଲା। ସେଥିପାଇଁ ଲୋକମାନେ, ସାଧାରଣ ଲୋକମାନେ ଟିକେ ବିତୃଷ୍ଣା ହେଇକିନି ଦଳକୁ ପରାଜୟର ସ୍ୱାଦ ଚଖେଇଲେ। ଆଗାମୀ ଦିନରେ ମଧ୍ୟ ସେଇ ଧାରାକୁ ଯଦି ବଜାୟ ରଖିବା ପାଇଁ ଚାହୁଁଥିବେ, ତାହେଲେ ସେ ପ୍ରକାର କରିବେ। ନଚେତ୍ ଯଦି ଦଳକୁ ସୁଦୃଢ଼ କରିବା ପାଇଁ ଚାହୁଁଥିବେ, ତେବେ ନିଶ୍ଚିତ ରୂପେ ନୂଆ ପରିକଳ୍ପନା କରି କିପରି ଯୁବ ନେତୃତ୍ୱ ହୁଅନ୍ତୁ ବା ଯାହାଙ୍କ ଉପରେ ତାଙ୍କର ବିଶ୍ୱାସ ଅଛି, ତାଙ୍କୁ ଦେଇକିନି ଆଗାମୀ ଦିନରେ ବଢେଇଲେ ନିଶ୍ଚିତ ରୂପେ ବିଜୁ ଜନତା ଦଳ ପୁଣି ଆଗକୁ ଯିବ। ଦଳର ଅନେକ ନେତା ଅଛନ୍ତି, ସେମାନେ ପରାମର୍ଶ ଗୁରୁତ୍ୱ ଦେବାର ଆବଶ୍ୟକ ରହିଛି, ଆପଣମାନେ ଯୋଉମାନେ ଅଛନ୍ତି। ନିଶ୍ଚିତ ରୂପେ ଆମେ ମୁଁ ବ୍ୟକ୍ତିଗତ କଥା କହୁଛି। 1991 ମସିହାରେ ସ୍ୱର୍ଗତ ବିଜୁ ପଟ୍ଟନାୟକ ପଟ୍ଟାମୁଣ୍ଡାଇ କଲେଜକୁ ପ୍ରୋଗ୍ରାମ ହେଇଥିଲା। ସେବେଠାରୁ ଆମେ ତାଙ୍କ ସଂସ୍ପର୍ଶରେ ଆସି ରହିଛୁ ଏବଂ ବାରମ୍ବାର ଟିକଟ କଟିଛି, ଟିକଟ ପାଇଛୁ। ବାରମ୍ବାର ଆଘାତ ଦିଆଯାଇକିନି ମଧ୍ୟ ଆମେ ସେ ଦଳରେ ଆଜି ପର୍ଯ୍ୟନ୍ତ ମଧ୍ୟ ଅଛୁ। କିନ୍ତୁ ଆମେ ନବୀନ ବାବୁଙ୍କୁ କେବେ ଛାଡ଼ି ନାହୁଁ। କିନ୍ତୁ ତାର ମାନେ ନୁହେଁ ଯେ ଯେଉଁ ଦଳରୁ ଯାହାକୁ ଧରି ଆଣିକିନି ଯାହାକୁ ନାହିଁ ଟିକଟ ଦେଇଦେବ। ସାଧାରଣ ଆମର ଯେଉଁମାନେ କର୍ମୀମାନେ ରହିଲେ, ସେମାନେ କ'ଣ କରିବେ? ଆମ କଥା ଛାଡ଼ନ୍ତୁ, ସେମାନେ ବର୍ତ୍ତମାନ କ'ଣ କରିବେ, କୋଉ ଦଳକୁ ଯିବେ, କେମିତି ତାଙ୍କୁ ତାଙ୍କର ବିଭିନ୍ନ ସମସ୍ୟା ଯେଉଁ ରହିଛି, ମୌଳିକ ସମସ୍ୟା ନିର୍ବାଚନ ମଣ୍ଡଳୀ, ତାକୁ ବୁଝିବ କିଏ? ତେଣୁ ସବୁ କଥାକୁ ବିଚାରକୁ ନେଇକିନି ଆମକୁ ଆଗେଇ ଯିବାକୁ ପଡ଼ିବ।